Hey guys, welcome back to today our YouTube channel and guys, good morning. Aau aaj bartaman ami bartaman ebe mor chuti to hobo. To sethi ati chhato upur pura top floor ku asthilu jodak 14 floor. Aau etu ami tie chhato ru upur tie tolar view ta tie bhal dekha jae to sethi ati dekhe dukha tie dawade view ta apan manku. To chalo tie dekhe dukha daba tapar ghar ke jiba. Aau time belani aau thonde khonde achi amar chuti hijo. To chalantu tie upur aru tie view ta tie dekha daba. Chalo chalo jaldi. Yaldi amar pila ga bi thondi haiwa kor dio sokal sokal muh ta dekhe dio tie. Halo sanggup mana? Tuh apa namanya mau tiba aja? Pelaga mesti starting tuh. Tuh kau baik oleh mau sanggul lagi tuh. Tuh kurang mana konsep tuh? Sesuai aja. Mau khayi bu mau sanggupan khayi be, kami total tinjau mau curung be, dona duty jadi sih. Kalau terakhir jadi lah, abby bi duty jadi sih. Kalau gue pila hal ini tuh, sarah mau phone call tuh duty jadi sih. Tuh sanggupan, aku bener bener bantu. Tuh sanggupan deh kira, kami tuh kan si proses sel sih. Tuh, aku mau kayak gimana? Kita harus mengganti, kita perlu jangkau.
ଏଇଟା ଆମର ବାହାର ଗାଡ଼ିଟା ଆଉ ଏଇଟା ଅଛି ଏଇତାର କବାଟ ଏଇଟା ଏଇଟା ତ ଭାଙ୍ଗି ଦେଇଛି ଏଇଟା ତ ରଖିଦେଇଛି ଆମେ ଆଉ ଏଇଟା ହେଲା ଆମର ବାଥରୁମ୍ ତାହେଲେ ସେମାନେ ଆପଣଙ୍କୁ ବାହାର ଦୂରରେ ଦେଖୁଛି ତାଙ୍କ କେମିତି ଚିକେନ୍ ମୁଣ୍ଡା ହେବା ଭିତରେ ବାହାର ଭିୟୁ କିଛି ବି କରିକା ସେଇଟା ଆମ ବାହାର ଗେଟ୍ଟା ତ ଠିକ ଅଛି ଦେଖିବ ଦେଖୁଛି କେମିତି ବାହାର ବି ଇଆଡ଼େ ଗୋଟେ ଗଳି ଅଛି ସେପଟେ ତାପରେ ଏଇଟା ହେଲା ଆମର ମେନ୍ ସେ ମାର୍କେଟର ମେନ୍ ରୋଡ଼ଟା ଅଛି ସେମାନେ ଦେଖିପାରୁଥିବେ ଭିଡ଼ିଓ କ୍ୟାମେରା କେମିତି ଆସୁଛି ମୁଁ ତ କହିପାରିବି ନା ଖରା କାଟୁଛି ଜଣାପଡ଼ୁନି କିଛି ତ ସେଇଟା ଆମର ଗ୍ୟାସ୍ ଗୁଡ଼ା ସବୁ ଭରା ହୁଏ ସେଥିରେ ଯାହା ଗ୍ୟାସ୍ ସରିଯାଏ ସେଇଠି ଭରାନ୍ତି ସାଙ୍ଗମାନେ ଚାଲନ୍ତୁ ରୁମ୍ ଭିତରକୁ ଯା ବାହାରେ ବହୁତ ଖରା କାଟୁଛି ଗରମ ଫରମ ବହୁତ ଲାଗିଲାଣି ଗାଧେଇବା ଦିନ ରୋଷେଇ ସରିଲା ପରେ ଗାଧେଇବୁ ଏବେ ତ ଚାଲ ଆଗର ଭିଡ଼ିଓକୁ ବନେଇ ରୁହନ୍ତୁ ଦେଖିବା କ'ଣ କେମିତି ଚାଲିଥିବ ଆଜିର ଦିନ କେମିତି କ'ଣ କଟୁଛି ତ ଆପଣଙ୍କୁ ସେୟାର କରିବୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ ଚାଲ ସାଙ୍ଗମାନେ ଏବେ ଭିତରକୁ ପଳେଇବା ବହୁତ ଖରା କାଟୁଛି ବାହାରେ ଲଗେଇଦେବା ତ ଏବେ ଚିକେନ୍ ଗୁଡ଼ା ଟିକେ ଦେଖିଦେବା କ'ଣ କେମିତି କ'ଣ ହେଲାଣି ଚିକେନ୍ଟା ପୁରା ପାଣି ବାହାରିଗଲାଣି ମସଲା ବି ଲାଗିଗଲାଣି ଟିକେ ସାଙ୍ଗମାନେ ଟିକେ ବନେଇ ରୁହନ୍ତୁ ମୁଁ ଟିକେ ବନେଇ ଦିଏ ଗୋଟେ ହାତରେ ତ ଫୋନ୍ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ବନଉଛି ତ ହେଉନି ଟିକେ ତାକୁ ବନେଇ ରୁହନ୍ତୁ ହଁ ଦେଖିପାରୁଥିବେ ଏବେ ଟିକେ ପାଣି ପକେଇ ଦେଇଛି ତ ଲାଗିଯାଉଥିଲା ଯେହେତୁ ତ ଏମିତି କଷା ତ ଖାଇ ହେଉନି ନା ତ ଝୋଳ ଯାହା ହେଲେ ଟିକେ ଦରକାର ତ ଟିକେ ସେଥିପାଇଁ ହାଲକା ପାଣି ପକେଇ ଦେଇଛି ଏବେ ୟାକୁ ଏବେ ଟିକେ ଛାଡ଼ିଦେବା ଫୁଟିବା ପାଇଁ ତାପରେ ହେଇଯିବ ଆଉ କ'ଣ ତ ଠିକ୍ ଅଛି ୟାକୁ ବନେଇ ଦିଅନ୍ତୁ ଗୋଟେ ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଚିକେନ୍ ପୁରା ରେଡ଼ି ଏବେ ଚିକେନ୍ଟାକୁ ଓହ୍ଲେଇଦେବା କ୍ୟାମେରା ପୁରା ବାପରେ ପୁରା ଅନ୍ଧ ହେଇଗଲା ତ ଦେଖିପାରୁଥିବେ ଚିକେନ୍ ପୁରା ରେଡ଼ି ହେଇଯାଇଛି ଏବେ ଚିକେନ୍ଟା ଓହ୍ଲେଇଦେବା ତାପରେ କ୍ୟା କ୍ୟା କରିବା ଆଉ କ'ଣ ଠିକ୍ ଅଛି ତାକୁ ଭିଡ଼ିଓରେ ବନେଇବନି ଦେଖିବା କ'ଣ କ'ଣ ହେଉଛି ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଚିକେନ୍ ଫିକେନ୍ ସରି ସାରିଥିବ ଆଗ ଭିଡ଼ିଓ ଦେଖିଥିବେ ତ ଏବେ ବଢ଼ାବଢ଼ି ସରିଛି ଖିଆ ପିଆ ଚାଲିଛି ପିଲାଟା ଆମର ଯେଉଁ କହୁଥିଲେ ଡ୍ୟୁଟି ଯାଇଥିଲା ଏବେ ଆସିଛି ଖାଇବା ଦେଖୁଛ ପୁରା ଡିସ୍ ଖାଲି ଏଇଠି ପୁରା ଅଛି ଖାଇସାରିଲୁଣି ଭୁଲି ଯାଇଥିଲେ ଭିଡ଼ିଓ ଭଲ ବୋଲିକି ଅଧା ଖାଇସାରିଲୁଣି ମନେ ପିଲାବେଳେ ଏବେ ବନଉଛି ଆଉ ତ ଏଇଟା ଏବେ ପିଲାଟା ଦେଖ ତ ଭଲ ଲାଗୁନି କହୁଥିଲା ଗାଧେ ଗାଧେଇ ଆସିଛି ଏବେ ଖାଉଛି କେମିତି ଲାଗୁଛି କେମିତି ଲାଗୁଛି ରେ ପୁରା ଭଲ ଲାଗୁଛି କହୁଛି ତ ଖାଇବା ତ ଠିକ୍ ଅଛି ସାଙ୍ଗମାନେ ଖାଇଖୁଆ ସାରୁ ତାପରେ ଆଗ ଭିଡ଼ିଓ ଦେଖୁଛି ତାହେଲେ ଠିକ୍ ଅଛି ରହୁଛି